ଇନଫ୍ରାଷ୍ଟ୍ରକ୍ଚର ହାଇଫାଇ ଟେକ୍ନୋଲୋଜି ବିଶ୍ୱସ୍ତରୀୟ ବ୍ୟବସ୍ଥା ଏଣିକି ମାଟି ତଳେ କି ମାଟି ଉପରେ ନୁହଁ ପାଣି ଭିତରେ ଦୌଡ଼ିବ ମେଟ୍ରୋ କଲିକତାର ହୁଗୁଳି ନଦୀର 30 ଫୁଟ ଗଭୀରରେ ମେଟ୍ରୋ ଟ୍ରେନ୍ ଚାଲିବ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଥିବ ଏହା ବିଦେଶର କୌଣସି ମେଟ୍ରୋ ଟନେଲ୍ ରହିଥିବ କିନ୍ତୁ ନା ଏହା ବିଦେଶର ନୁହେଁ ଏହା ଭାରତର ଯେଉଁଠି ରହିଛି ଅତ୍ୟାଧୁନିକ ସୁବିଧା ହାଇଟେକ୍ ଇନଫ୍ରାଷ୍ଟ୍ରକ୍ଚର ହାଇଫାଇ ଟେକ୍ନୋଲୋଜି ଏବଂ ବିଶ୍ୱସ୍ତରୀୟ ବ୍ୟବସ୍ଥା ଏ ହେଉଛି ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ସେବା ଯେଉଁଠି ଟନେଲ୍ ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ୍ କରିଛି ଯାତ୍ରା ବିଦେଶରେ ଆମେ ଦେଖିଥିବା ଅଣ୍ଡର ୱାଟର ମେଟ୍ରୋ ପ୍ରଥମ ଥର ଭାରତରେ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ ଏହି ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି ଇଏ ତ ଇଣ୍ଡିଆ ମେ ପହଲି ବାର ହେ ଏସା କୋଇ ଆପକା ରେଲୱେ ଦିଖାଇ ନାଇଁ ଦେଗା ଯାହା ହୁଗଲି ରିଭର କେ ନିଚେ ୟା କୋଇ ରିଭର କେ ନିଚେ ରେଲ ଲାଇନ ଯା ରହା ହେ ତ ଇଏ ସମ୍ଭବ ହୁଆ ହମାରା ଅନରେବଲ ରେଲୱେ ମିନିଷ୍ଟର କା ଆଶୀର୍ବାଦ ସେ ଔର ଉନକା ଗାଇଡେନ୍ସ ସେ ଇଏ ସନ୍ଦେଶ ଦେତେ ହୈଁ ଚାହତେ ହୈଁ ସଭି ଦେଶବାସୀ କୋ ଜୋ ଆପ ଲୋଗ ଆଇଏ କଲକତା କା ଇଏ ବାଲା ଏଞ୍ଜୟ କରନେ କେ ଲିଏ ହମ ଲୋଗ ଉମିଦ କରତେ ହୈଁ ଡିସେମ୍ବର ଏଣ୍ଡ ତକ ଇସ ସାଲ ଡିସେମ୍ବର ଏଣ୍ଡ ତକ ହମ ଲୋଗ ଇ ସକ୍ସେସଫୁଲି ରନ୍ କର ପଡ଼ାଏଗେ ଏବେ ଆସନ୍ତୁ ଜାଣିବା ହି ଟନେଲ କେମିତି ନିର୍ମାଣ କରାଯାଇଛି ଏବଂ ଏହାର କ'ଣ ରହିଛି ବିଶେଷ ଫିଚର ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରୀନ ମେଟ୍ରୋ ଲାଇନ୍ ପ୍ରୋଜେକ୍ଟ ଅଧୀନରେ ହୋଇଛି ନିର୍ମାଣ କୋଲକାତାରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି ପ୍ରକଳ୍ପ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଛି 10,442 କୋଟି ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଟୋଟାଲ ଦେଖନ୍ତୁ 2 ବର୍ଷରେ କମ୍ପ୍ଲିଟ୍ ହେଇଛି ଓନ୍ଲି ଟନେଲ୍ ପୋର୍ସନ୍ ପାଇଁ 2 ମାସ ଭିତରେ ଏହାର ଯେ ଏଜେନ୍ସି ସେ ଟନେଲ୍ କାମ କମ୍ପ୍ଲିଟ୍ କରିଥିଲା ବହୁତ ହି ଚ୍ୟାଲେଞ୍ଜିଂ କାମ ଥିଲା ସେମାନେ ବହୁତ ହି ହାର୍ଡଲି କାମ କରିକି ବହୁତ ଜଲ୍ଦି କାମଟା କମ୍ପ୍ଲିଟ୍ କରିଥିଲେ 12ଟି ଷ୍ଟେସନରେ ରହଣି ପାଇଁ ଧାର୍ଯ୍ୟ କରାଯାଇଛି 4ଟି ଷ୍ଟେସନରେ ବାଣିଜ୍ୟିକ ଭାବରେ ସେବା ମିଳୁଛି ପରୀକ୍ଷାମୂଳକ ଭାବେ ପ୍ରଥମେ ମେଟ୍ରୋ ଚଳାଚଳ ଆରମ୍ଭ ହୋଇଛି ମାଟି ତଳେ 5.74 କିଲୋମିଟରର ଲମ୍ବା ଟନେଲରେ ଚାଲିଛି କାର୍ଯ୍ୟ ପାଣିଠାରୁ ପ୍ରାୟ 520 ମିଟର ହୁଗୁଳି ନଦୀ ତଳେ ଏହି ଟନେଲ ତିଆରି କରାଯାଇଛି ଏକ୍ସପେକ୍ଟେଡ March 2024 ଭିତରେ କମ୍ପ୍ଲିଟ୍ ହୋଇଯିବ ବର୍ତ୍ତମାନ ଆଗେ ଯେମିତି କହିଲି ବର୍ତ୍ତମାନ 12ଟା ଷ୍ଟେସନ ଭିତରେ 8ଟା ଷ୍ଟେସନ ଅଲରେଡ଼ି ଚାଲୁଛି ଏହି 4ଟା ଷ୍ଟେସନ ପାଇଁ March 2024 ଭିତରେ କମ୍ପ୍ଲିଟ୍ ହୋଇଯିବ କଲିକତାର ପ୍ରମୁଖ ସହର ହାଓଡ଼ା ମୈଦାନ ମହକର୍ଣ୍ଣ ଏକ୍ସପ୍ଲାନେଟ୍ ଭଳି ପ୍ରମୁଖ ସ୍ଥାନକୁ ସଂଯୋଗ କରୁଛି 2016 ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା ଏବେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭାରତୀୟ ରେଳବାଇ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ଥିଲା ମେଟ୍ରୋ ଟ୍ରେନ୍ ପାଇଁ ହୁଗୁଳି ନଦୀ ଭିତରେ ଟନେଲ ନିର୍ମାଣ କାର୍ଯ୍ୟ 2 ବର୍ଷ ସମୟ କେବଳ ଅଣ୍ଡର ୱାଟର ଟନେଲ ପାଇଁ କାର୍ଯ୍ୟ ପାଇଁ ଲାଗିଥିବା ବେଳେ 100 ମିଟର 200 ମିଟର କରି ପର୍ଯ୍ୟାୟକ୍ରମେ ଏହି ଟନେଲ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି 2008 ଭାରତୀୟ ରେଳବାଇ ଏହି ଅଣ୍ଡର ୱାଟର ମେଟ୍ରୋର ପରିକଳ୍ପନା କରିଥିବା ବେଳେ 2016 କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଅଣ୍ଡର ୱାଟର ମେଟ୍ରୋରେ ଅଟୋମେଟିକ୍ ଗେଟ୍ CCTV ସହ LED ସ୍କ୍ରିନ୍ ରହିଛି ଯାହା ସାଧାରଣ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ କୋଲକାତାରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍